ଆମର ଯୋଉ ବ୍ରହ୍ମ ମୁହୂର୍ତ୍ତ ଆମେ ପାଇଛେ ବା ଶୁଭ ମୁହୂର୍ତ୍ତ, ସେଟା 9:51-12:15 ଭିତରେ ଆମେ ଯିବା କଥା, ତେଣୁ ସବୁ ସଦସ୍ୟ ରାଜି ହେଇଛନ୍ତି ତା ପୂର୍ବରୁ ଯାଇକି 9:51 ଆମେ ପ୍ରବେଶ କରିବୁ ରତ୍ନଭଣ୍ଡାରେ। ଚଳିତ ବର୍ଷର ସୁନାବେଶ ଖୁବ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମ୍ପାଦିତ ହେଇଛି, ଏବଂ ଏଥିପାଇଁ ଆମେ ମହାପ୍ରଭୁଙ୍କର ତ ଆଶୀର୍ବାଦ ନିଶ୍ଚିତ କହିବା। ସେବାୟତ ସମ୍ପୃକ୍ତ ସେବାୟତ ନିଯୋଗ ମାନଙ୍କର ବି ଅକୁଣ୍ଠ ସହଯୋଗ ବି ରହିଛି। ଆପଣମାନେ ଦେଖିଥିବେ ସମ୍ପୃକ୍ତ ସେବା ସମ୍ପୃକ୍ତ ଯେତେ ବି ନିଯୋଗ ଅଛନ୍ତି ସମସ୍ତେ ଖୁବ ସୁନ୍ଦର ଭାବରେ ଏଥିରେ ସହଯୋଗ କରିଛନ୍ତି, ବିଶେଷ କରି ଦୈତାପତି ନିଯୋଗର ବନ୍ଧୁମାନେ। ଆମେ ଯେଉଁ କଟକଣା ବା ଅପିଲ କରିଥିଲୁ ଯେ କେହି ରଥ ଉପରେ ମୋବାଇଲର ବ୍ୟବହାର କରିବେ ନାହିଁ କିମ୍ବା ଆଗରେ ଛିଡ଼ା ହେବେ ନାହିଁ, ଯଦ୍ୱାରା କି ଯେଉଁମାନେ ଭକ୍ତମାନେ ଅଛନ୍ତି ତାଙ୍କର କିଛି ଠିକ୍ ହିସାବରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ, ସେମାନେ ସେଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ସମସ୍ତ ସେବାୟତ ନିଯୋଗର ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଏବଂ ଆମର ମଧୁରପଣା ଏବଂ ନୀଳାଦ୍ରି ବିଜେ ନୀତି ଏବେ ବି ରହିଛି, କିନ୍ତୁ ତା ସହିତ ଆସନ୍ତାକାଲି ଯେହେତୁ ଭିତରଭଣ୍ଡାର କମିଟିର ସଦସ୍ୟମାନେ ଭିତରଭଣ୍ଡାର ଯେଉଁ ଅନୁଧ୍ୟାନ ପାଇଁ ଯିବେ, ତେଣୁ ଏବଂ ଯେଉଁ ସିଫ୍ଟିଂ କରାଯିବ ଯେଉଁ ରତ୍ନ ଅଳଙ୍କାର ଭିତରଭଣ୍ଡାରରୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସେଇ କାର୍ଯ୍ୟ ଅଛି, ସେଥିପାଇଁ ଆଜି 11:00 ବନ୍ଦ କରାଯାଇଛି ତାର ଦର୍ଶନ, ଯଦ୍ୱାରା କି ଯେଉଁ ସେବା ସମ୍ପୃକ୍ତ ନିଯୋଗର ବନ୍ଧୁମାନେ ଅଛନ୍ତି ବିଶେଷ କରି ଭଣ୍ଡାର ମେକଅପ୍ ସେବା ବନ୍ଧୁମାନେ ଅଛନ୍ତି ସେମାନେ ଆମକୁ ଆସନ୍ତାକାଲି ସହାୟତା କରିବେ। ଯେତେବେଳେ ଭିତରଭଣ୍ଡାର କମିଟିର ସଦସ୍ୟମାନେ ଯିବେ ଆସନ୍ତାକାଲି କିଛି କଟକଣା ରହିବ, ଆସନ୍ତାକାଲି ଅର୍ଥାତ 18 ଜୁଲାଇ ସକାଳ 8:00 ଆମର ସବୁଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ସମ୍ପୃକ୍ତ ସେବକମାନେ ଥିବେ କିମ୍ବା ଯେଉଁମାନେ ଆମର ଅଧିକୃତ ବ୍ୟକ୍ତିବିଶେଷ ଥିବେ କିମ୍ବା ଅଧିକାରୀ ଥିବେ ସେମାନେ କେବଳ ଯାଇପାରିବେ ସିଂହଦ୍ୱାର ଦେଇକରି, ବାକି 3 ଗେଟ୍ ବନ୍ଦ ରହିବ। ସାମୟିକ କଟକଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏହି କମିଟିର ଭିଜିଟ୍ ସରିଗଲା ପରେ ଯଥାରୀତି ପୁଣି ଦର୍ଶନ ଚାଲିବ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷର ସୁନାବେଶ ଖୁବ ଶୃଙ୍ଖଳିତ ହେଇଛି, ମୁଁ ଯେମିତି କହିଲି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ସେମାନେ ସହଯୋଗ କରିଛନ୍ତି। କାଁ ଭାଁ କୋଉଠି ଯଦି କିଏ ଠିଆ ହେଇଥିବ ମୁଁ ଜାଣିନାହିଁ, କିନ୍ତୁ ସବୁ ସେବାୟତ ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ସେ ସମ୍ବନ୍ଧରେ କିଛି ଜାଣିନାହିଁ, ଏବେ ଯେପର୍ଯ୍ୟନ୍ତ ସିଫ୍ଟିଂ ହେଇନାହିଁ ରତ୍ନଭଣ୍ଡାରୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ, ଅଧିକ କିଛି ସେଇ ବିଷୟରେ କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆମର ଯେଉଁ ବ୍ରହ୍ମ ମୁହୂର୍ତ୍ତ ଆମେ ପାଇଛେ ବା ଶୁଭ ମୁହୂର୍ତ୍ତ, ସେଟା 9:51-12:15 ଭିତରେ ଆମେ ଯିବା କଥା, ତେଣୁ ସବୁ ସଦସ୍ୟ ରାଜି ହେଇଛନ୍ତି ତା ପୂର୍ବରୁ ଯାଇକି 9:51 ଆମେ ପ୍ରବେଶ କରିବୁ ରତ୍ନଭଣ୍ଡାରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ସରକାରଙ୍କ ଅନୁମୋଦିତ ଗାଇଡ୍ଲାଇନ୍ ବା ଏସ୍ଓପି ଅଛି ସେଇ ହିସାବରେ କାର୍ଯ୍ୟ କରାଯିବ। ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ ଯେତେବେଳେ ଯିବୁ ସେଇଟା ଶ୍ରୀମନ୍ଦିର ଭିତରେ, କିନ୍ତୁ ଯଥାରୀତି ରଥ ଉପରେ ଭକ୍ତମାନେ ଦର୍ଶନ କରିପାରିବେ।